ହ୍ୟାଲୋ ଗାଇ ଜୟ ଶ୍ରୀରାମ। ତ ଆପଣ ମୋ ଅବସ୍ଥା ଦେଖି ପଡ଼ିଥିବେ, ମୋତେ ବହୁତ ଜୋରେ ଥଣ୍ଡା ହେଇଛି ଆଉ ମୋ ମୁଣ୍ଡ ବି ବିନ୍ଧୁଛି, ଝିଙ୍କିଆ ମୁଣ୍ଡ ବିନ୍ଧୁଛି, କାଶିକି ପୁଣି ବାନ୍ତି କରୁଛି। ଏମିତି ପଡ଼ିଥିଲି। ହୋଲି ପରଠୁ ତ ଆପଣମାନେ ଦେଖିଥିବେ ମୁଁ ବ୍ଲଗ୍ ଆଉ କରିନି, ତ ଆଜି ମୁଁ ବ୍ଲଗ୍ କରିଛି। ଆପଣମାନେ ଭାବୁଥିବେ ମୁଁ ଥଣ୍ଡା ହେଇଛି, ଦେହ ଖରାପ ଆଉ କୁଆଡ଼େ ବୁଲୁଛି। ଦେଖନ୍ତୁ ଦିଦି ବର୍ଷା କୁନୁ ଏ ଯାଉଥିଲେ କାମରେ, ତ ମୁଁ ଏକୁଟିଆ ଘରେ ନା, ମୁଁ କହିଲି ମୋତେ ବି ନେଇ ଚାଲ, ମୁଁ ବି ପଳେଇ ଆସିଲି। ମୁଁ ହଉ ଠିକ୍ ଅଛି ଚାଲ। ଦିଦି କହିଲା ମେଡ଼ିସିନ ଖାଇଦେ, ମୋ ଦେହ ଭଲ ହେଇଯିବ। ମୁଁ ନାଇଁ ମୋତେ ଲସି ଦେଇଦେ ଆଉ ଟିକେ ବୁଲେଇ ନେଇ ଯା, ତ ମୋ ଦେହ ଭଲ ହେଇଯିବ। ମୁଁ କହୁଛି ଖାଇବୁ ତୁ କର୍ଣ୍ଣମୂଳି ଗୋଟେ ଆଉ ପଳେଇଥିବୁ। ତୁ କୁଆଡ଼େ ଯିବୁ ବୁଲି ବୁଲିକା ଆସି ବାଲିଯାତ୍ରା ପଡ଼ିଆରେ ପହଞ୍ଚିଗଲି। ଏଇଟା ହେଲା ନାଇଟ୍ ଭିଉ। ମୋ ଭିଡ଼ିଓଟା ଦେଖୁଥିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ସେମାନେ ଯେଉଁ କାମରେ ଆସିଥିଲେ ତାଙ୍କ କାମ ତ ହେଲାନି, ବାଲିଯାତ୍ରା ପଡ଼ିଆ ଟିକେ ବୁଲିଦେଲି। ତାପରେ ବାଟରେ ଆସିଲା ବେଳକୁ ଆଇସ୍କ୍ରିମ୍ ଖାଇଲୁ। ତ ସେମାନେ ଆଇସ୍କ୍ରିମ୍ ଖାଉଥିଲେ, ମୁଁ କହିଲି ମୋତେ ବି ଦିଅ ଏମିତି କହିଲି। ଲୋଭ ସମ୍ଭାଳି ପାରିଲିନି, ଆଇସ୍କ୍ରିମ୍ ଖାଇଦେଲି।